Welcome to Vidyant Classroom. ଆଜିର ଏହି ଭିଡ଼ିଓରେ ଆମେ ହିନ୍ଦୀ ଦିବସ ବିଷୟରେ ଗୋଟେ ସୁନ୍ଦର 10 ଧାଡ଼ିର ରଚନା ଲେଖିବା। ତ ଚାଲନ୍ତୁ ଆରମ୍ଭ କରିବା। ହିନ୍ଦୀ ଆମ ଦେଶ ଭାରତର ରାଷ୍ଟ୍ରଭାଷା ଅଟେ। ଆମ ଦେଶ ଭାରତରେ ସେପ୍ଟେମ୍ବର 14 ତାରିଖକୁ ହିନ୍ଦୀ ଦିବସ ରୂପେ ପାଳନ କରାଯାଏ। 1949 ମସିହା ସେପ୍ଟେମ୍ବର 14 ତାରିଖ ଦିନ ହିନ୍ଦୀ ଭାଷାକୁ ରାଷ୍ଟ୍ରୀୟ ଭାଷାର ମାନ୍ୟତା ମିଳିଥିଲା। ହିନ୍ଦୀ ଦିବସ ହିନ୍ଦୀ ଭାଷାକୁ ସମ୍ମାନ ଦେବାର ଏକ ସୁନ୍ଦର ପ୍ରୟାସ ଅଟେ। ହିନ୍ଦୀ ଭାଷା ବହୁତ ସରଳ, ସହଜ ଓ ସୁଗମ ଭାଷା ଅଟେ। ଭାରତରେ ସବୁଠାରୁ ଅଧିକ କୁହାଯାଉଥିବା ଭାଷା ହିନ୍ଦୀ ଭାଷା ଅଟେ। ଏହି ଦିବସରେ ସ୍କୁଲ ଓ କଲେଜ ଗୁଡ଼ିକରେ ହିନ୍ଦୀ ସମ୍ବନ୍ଧିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏହି ଦିବସରେ ହିନ୍ଦୀ ଭାଷାର ଉନ୍ନତିକରଣ ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥାଏ। ହିନ୍ଦୀ ଭାଷା ଆମ ଦେଶର ସଂସ୍କୃତି ଓ ସଂସ୍କାରର ପ୍ରତିବିମ୍ବ ଅଟେ। ହିନ୍ଦୀ ଭାଷା ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଆମର ରାଷ୍ଟ୍ରୀୟ କର୍ତ୍ତବ୍ୟ ଅଟେ। ଆଗକୁ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।